ସଙ୍କଟ ହୋଇଛି ଜଳ କଷ୍ଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲିବେଡ଼ା ପଞ୍ଚାୟତର ପାନୀୟ ଜଳ ସଙ୍କଟ। ପଞ୍ଚାୟତର ଜଳ କଷ୍ଟ ଦୂର କରିବା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଏହା ଜରିଆରେ ଘରେ ଘରେ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଥିଲା, ମାତ୍ର ଏବେ ଏହା ଅଚଳ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଜୁଆରୁ ପାଣି ସଂଗ୍ରହ କରୁଛନ୍ତି। ଜୁଆ ପାଣିରେ ଶୌଚ ହେବାଠାରୁ ଆରମ୍ଭ କରି ଏହାକୁ ପାନୀୟ ଭାବେ ବ୍ୟବହାର କରୁଛନ୍ତି। ବହୁତ ଥର ଆପ୍ଲିକେସନ୍ ଦିଆହେଇଥିଲା, ହେଲେ ବି ପୋଖରୀ କିଛି ହେଇପାରିଲା ନାହିଁ। ତେଣୁ ଏଇ ଗାଡ଼ିଆ ପାଣି ବିଲ ପାଣିରେ ଗାଧୁଛୁ, ଆଉ ସେହିଭଳିଆ ସେଇ ଗାଡ଼ିଆ ପାଣିରୁ ନି ନେଇକରି ରୋଷେଇ ଫୋସେଇ କରୁଛୁ। ଗୋଟେ ଟିଉଲ ନି 10-15ଟା ପରିବାର ଚଳୁଛୁ, ଯାହା ସେମିତି ଅସୁବିଧା। ଏଇ ଆମର ମାଣିକ ସେଇ ଉପର ସେଇ ପର୍ଯ୍ୟନ୍ତ ଯାଇପାରୁନାହିଁ ପାଣି, ସେଇ ମଝି ସେଇ ତଳର ସେଇ ଡାଙ୍ଗୁଆଲ ପାଣି ପର୍ଯ୍ୟନ୍ତ ପହଞ୍ଚୁଛି, ଆଉ ସେଇ ଉପର ଆଡ଼େ ନାହିଁ। ଆମର ପିଇବା ପାଣି ବହୁତ ଉବାମ ହେଇଛି, ଆଉ ଗାଧୋଇବା ପାଣି ବହୁତ ଉବାମ ହେଇଛି। ଆମର ତ ବେଳେ ବେଳେ ଟିଉଲ ବନ୍ଦ ହେଇଛି, ଭଲେ ବହୁତ ଉବାମ ହେଇଛି। ନାଳରେ ଆଣିକି ପିଇବା ନା ପିଇବା ପାଇଁ ଆଣିବି। ପାଣି ତ ଆଜ୍ଞା ବହୁତ ଅଭାବ, ଆଉ ବହୁତ ମୁସ୍କିଲ, ଇଆଡ଼ୁ ସିଆଡ଼ୁ କେତେ ଦୂରିଆରୁ ବିଲ ଆଡ଼ୁ ଆଣିକରି ଚଳୁଛୁ। ମାନେ କାମ ଦାମରୁ ଆସିକରି ବି ବହୁତ ଅଭାବ ପାଣି, ଆଉ ବହୁତ ଦୂରିଆରୁ ଆଣି ଯାଇ ଆଣିଲେ ଯାଇକରି କାମ ପାଣି ଟିକେ ପାଇବ କରିଦେଲା ଆଜ୍ଞା। ଆମର ପାଣି ତ ଆସୁନାହିଁ, ଆଉ କେମିତି କରିବା। ଗାଁର ଜଳ କଷ୍ଟ ଦୂର କରିବା ପାଇଁ ପାଇପ୍ ବିଛା ଯାଇଛି, ସ୍ଥାନେ ସ୍ଥାନେ ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ମାତ୍ର ଏଥିରୁ ବାହାରୁନି ପାଣି। ଟାଙ୍କି ବସିବାର କିଛି ଦିନ ପାଣି ଆସିଲା, ଏହାପରେ ସ୍ଥିତି ଯଥା ପୂର୍ବଂ ତଥା ପର, ବଦଳିଲାନି ଜଳ କଷ୍ଟର ଦୃଶ୍ୟ। ଜଳ ଯୋଗାଣ ସମସ୍ୟାରେ ଗ୍ରାମବାସୀ ବିଡିଓକୁ ଜଣାଇଥିଲେ ବି ଦୂର ହେଲାନି ସମସ୍ୟା। ହୋଇତେ ଗଲେ ଯେଉଁ ଯେତିରା ଦିନ ଆସୁଥିଲା ପୁରା ସିଆଡ଼େ ପହଞ୍ଚିଯାଇଥିଲା, ତାପରେ 3-4 ଦିନ ପରେ ଆଉ ଇଆଡ଼କୁ ଉପର ଆଡ଼କୁ ଆସିଲା ନାହିଁ କି ତଳ ଆଡ଼କୁ, ସେ ମଥୁରା ସେକୁ ସେଇଠି ବି ଗଲା ନାହିଁ, ଖାଲି ଏଇ ଅଳ୍ପ କେତେଟା ଲାଇନ୍ଟା ଚାଲିଛି, ନହେଲେ କିଛି ନାହିଁ। ପାଇପ୍ ବିଛା ହେଇଥିଲେ ବି ସେ ଆଦୌ ପାଉନି, ପୁରା ପାଣି ବାହାରୁନି। ଟାଙ୍କି ହେଇଛି ଯେ ପୁରୀରୁ ଯେଉଁ କୁହନ୍ତି ମେସିନ୍ଗା ସେଇଟା ଖରାପ ହେଇଛି, ପାଣି ବି ଟାଣି ପାରୁନି। ଆଗରୁ ଭଲ ଚାଲୁଥିଲା, ଏବେ ତ ବହୁତ ଅଭାବ ହେଇଗଲାଣି ପାଣି, ପାଣି ଟୋଟାଲ ବାହାରୁନି, ବହୁତ ହଇରାଣ। ଖାଇବା ପାଣି ବି ବହୁତ ଅସୁବିଧା, କି ଗାଧୋଇବା ପାଣି ବି ବହୁତ ଅସୁବିଧା। ବାରମ୍ବାର ସେମାନେ କମ୍ପ୍ଲେନ୍ କରୁଛନ୍ତି ସରପଞ୍ଚ, ଆମର ଓଭର ଟାଙ୍କି ହେଲା ତ ପାଣି ଆମେ ଏପର୍ଯ୍ୟନ୍ତ ପାଉନାହିଁ, ସେଆଡ଼େ ମଥୁରା ସାହି ପାଉନାହାନ୍ତି, ଇଆଡ଼େ ମାଣିକ ସାହି ସେଇ ଚତୁରୀ ପାଖାପାଖି ବି ମଧ୍ୟ ଲୋକଗା ପାଉନାହାନ୍ତି। ସେମାନେ ବାରମ୍ବାର ମୋ ପାଖରେ କହୁଛନ୍ତି, କହିଲା ପରେ ବି RWJ ଏପର୍ଯ୍ୟନ୍ତ କିଛି ମାନେ ସେମାନଙ୍କୁ କେମିତି ପାଣି ପହଞ୍ଚାଇବା କି ପାଇବେ ଏଇ ବିଷୟରେ କିଛି ଏପର୍ଯ୍ୟନ୍ତ ସେ ଆଲୋଚନା କରୁନାହିଁ କି କହିଦେବି ନାହିଁ। ମୁଁ ମଧ୍ୟ ବାରମ୍ବାର କମ୍ପ୍ଲେନ୍ କରିଲା ପରେ ବି ପଞ୍ଚାୟତକୁ ଲାଗି ସାଲେଇପଡ଼ା ସ୍କୁଲରେ ବି ସ୍ଥିତି ସମାନ, ବଳି ପଡ଼ିଛି ପଞ୍ଚାୟତର ଜଳ କଷ୍ଟର ଦୁଃଖ। ଗାଁକୁ କେବେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ତାହା ଏବେ ବଡ଼ ପ୍ରଶ୍ନ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।